ଗୋଟେ ଥର ବହୁତ ଯାତ୍ରୀଗଣ ଗୋଟେ ବସ୍ରେ କେଉଁଠିକି ଯାଉଥିଲେ। ଅଚାନକ ପାଗ ବଦଳିଲା ଆଉ ଧୂଳିର ପବନ ଆସିଲା, ଆଉ ପରେ ଟପ୍ ଟପ୍ ବର୍ଷା ପଡ଼ିଲା। ବହୁତ ବର୍ଷା ହେଲା ଆଉ ଘୋର ଅନ୍ଧାର ହେଇଗଲା ଆଉ ଭୟଙ୍କର ବିଜୁଳି ଗର୍ଜିବାକୁ ଲାଗିଲା। ବିଜୁଳି ମାରିକି ବସ୍ ଆଡ଼େ ଯାଏ ଆଉ ଫେରିଯାଏ। ଏମିତି କେତେ ଥର ହେଲା। ସମସ୍ତଙ୍କର ଶ୍ୱାସ ଉପରରୁ ଉପରେ, ତଳରୁ ତଳେ ହେଉଥିଲା। ଡ୍ରାଇଭର ଶେଷରେ ବସ୍କୁ ଗୋଟେ ବଡ଼ ଗଛରୁ 50 ପାଦ ଦୂରରେ ରଖିଲା ଆଉ ଯାତ୍ରୀଗଣକୁ କହିଲା, ଏହି ବସ୍ରେ କିଏ ଏମିତି ଯାତ୍ରୀ ବସିଛି, ତାହାର ମରଣ ଆଜି ନିଶ୍ଚିତ, ଆଉ ତା ସଙ୍ଗେ ସଙ୍ଗେ କୋଉଠି ଆମକୁ ବି ମଧ୍ୟ ଜୀବନ ହରାଇ ଦେବାକୁ ନ ପଡ଼ୁ। ସେଥିପାଇଁ ସବୁ ଯାତ୍ରୀ ଗୋଟେ ଗୋଟେ କରି ଯାଅ ଆଉ ସେ ଗଛକୁ ହାତ ଲଗାଇକି ଆସ। ଯାହାର ବି ଦୁର୍ଭାଗ୍ୟ ଥିବ, ତା ଉପରେ ବିଜୁଳି ପଡ଼ିବ ଆଉ ବାକି ସମସ୍ତେ ବଞ୍ଚିଯିବେ। ସବୁଠୁ ପ୍ରଥମେ ଯାହାର ପାଳି ଥିଲା, ତାକୁ ଦୁଇ ତିନି ଯାତ୍ରୀ ଜବରଦସ୍ତି ଧକ୍କା ଦେଇକି ବସ୍ରୁ ତଳେ ଓହ୍ଲାଇଲେ। ସେ ଧୀରେ ଧୀରେ ଗଛ ଆଡ଼େ ଗଲା ଆଉ ଡରି ଡରି ଗଛକୁ ହାତ ଲଗାଇଲା। ଏମିତି ହିଁ ଗୋଟେ ଗୋଟେ ସମସ୍ତେ ଯାଆନ୍ତି ଆଉ ଦୌଡ଼ିକି ଆସିକରି ବସ୍ରେ ବସି ଶାନ୍ତିରେ ଶ୍ୱାସ ନେଉଥିଲେ। ଏବେ ଶେଷରେ ଗୋଟେ ହିଁ ଲୋକ ବାକି ଥିଲା। ସେ ଭାବିଲା କି ମୋର ମରଣ ତ ଆଜି ନିଶ୍ଚିତ। ସବୁ ଯାତ୍ରୀଗଣ ତାକୁ କେଉଁ ଅପରାଧୀ ପରି ଦେଖୁଥିଲେ, ଯିଏ ଆଜି ତାଙ୍କୁ ନିଜ ସଙ୍ଗେ ନେଇ ମରିଥାନ୍ତା। ତାକୁ ବି ଜବରଦସ୍ତି ବସ୍ରୁ ତଳେ ଓହ୍ଲାଗଲା। ସେ ଦୁଃଖ ମନରେ ସେ ଗଛ ପାଖେ ପହଞ୍ଚିଲା ଆଉ ଯେମିତି ହିଁ ସେ ଗଛକୁ ହାତ ଲଗାଇଲା, ଭୟଙ୍କର ଶବ୍ଦ ସହିତ ବିଜୁଳି ମାରିଲା ଆଉ ସିଧା ଆସିକି ବସ୍ରେ ପଡ଼ିଗଲା। ବସ୍ ଢୁ ଢୁ କରିକି ଜଳି ପଡ଼ିଲା। ସବୁ ଯାତ୍ରୀଗଣ ମରିଗଲେ, ମାତ୍ର ସେଇ ଗୋଟେକୁ ଛାଡ଼ିକି, ଯାହାକୁ ସବୁ ଦୁର୍ଭାଗ୍ୟ ମାନୁଥିଲେ। ମାତ୍ର ତାଙ୍କେ ଜାଣିନଥିଲେ କି ତା ଲାଗି ହିଁ ସବୁର ଜୀବନ ବଞ୍ଚି ରହିଥିଲା। ସାଙ୍ଗମାନେ, ଏହାର ମାନେ ହେଉଛି କି ଆମେ ସମସ୍ତେ ନିଜ ସଫଳତାର କ୍ରେଡିଟ୍ ନିଜେ ହିଁ ନେବା ପାଇଁ ଚାହୁଁ, ଯେବେ କି ଆମକୁ କ'ଣ ଜଣାଅଛି କି ଆମ ସଙ୍ଗରେ ରହିବା ଲୋକ ଦ୍ୱାରା ହିଁ ଆମକୁ ଏହା ମିଳିପାରିଛି। ସେଥିପାଇଁ ଆମେ କେବେ ବି ଗର୍ବ କରିବା ନାହିଁ ଆଉ ସବୁ ସମୟରେ ଆମକୁ ସେଇ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଦରକାର। ଯେତିକି ମିଳିଲା, ସେତିକିରେ ସନ୍ତୁଷ୍ଟ ରହିବା ଦରକାର। ସାଙ୍ଗମାନେ, ଏମିତି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବା ଭୁଲନ୍ତୁ ନାହିଁ।